ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବିଶ୍ୱାସ ରହିଛି ଶ୍ରାବଣ ସୋମବାର ମହାଦେବଙ୍କ ଜଳ ଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ ଧାଇଁ ଆସି ଭୋଳା ବାବାଙ୍କୁ ଜଳ ଲାଗି କରିଥାଏ। ହେଲେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଛି କରୋନା ମହାମାରୀ। ପ୍ରଥମ ସୋମବାର ପରି ଦ୍ୱିତୀୟ ସୋମବାର ମଧ୍ୟ ଖାଁ ଖାଁ ପଡ଼ିଛି ଶୈବପୀଠ। ସୂର୍ଯ୍ୟ ଉଦୟ ହେଲା ବେଳଠୁ ଯେଉଁଠି ଶିବଭକ୍ତଙ୍କ କୋଳାହଳରେ ମନ୍ଦିର ଫାଟି ପଡ଼ୁଥିଲା ତାହା ଏବେ ଜନଶୂନ୍ୟ। କରୋନା ମୁକାବିଲାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ଭଳି ଏବର୍ଷ ମଧ୍ୟ ବୋଲବମ୍ ଯାତ୍ରା ଉପରେ କଟକଣା ଜାରି କରିଛନ୍ତି। ଏ ନେଇ ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହୋଇଛି, କିନ୍ତୁ ଏ ବର୍ଷ ବି ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିନାହିଁ। ଆଷାଢ଼ ପୂର୍ଣ୍ଣିମାଠୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନେ ଶିବଙ୍କର ମସ୍ତକରେ ପାଣି ଢାଳିଥାନ୍ତି। ଶ୍ରାବଣ ମାସରେ ନୀଳକଣ୍ଠଙ୍କ ଜଳ ଲାଗି ଉତ୍ସବ ମଧ୍ୟ ପାଳନ କରାଯାଏ। ଏହି ଯାତ୍ରା ପାଇଁ ଦେଶର ବିଭିନ୍ନ ଶୈବପୀଠରେ ଏହି ଉତ୍ସବ ପାଳନ କରାଯାଇଥାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତି। ଭୋଳା ବାବା ପାର୍କରେ ଗା ବୋଲ ବମ୍ ହର ହର ବମ୍ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଥାଏ। ବର୍ଷା ପବନକୁ ଖାତିର ନ କରି ରାସ୍ତାରେ ମାନସିକ ଧାରି କାଉଡ଼ିଆମାନେ ଶିବଙ୍କ ପାଇଁ ପାଣି ବାହାର ନେଇ ଚାଲିଥାନ୍ତି ମାଇଲ ମାଇଲ ବାଟ। କିନ୍ତୁ କରୋନା ମହାମାରୀ ପାଇଁ ଏବର୍ଷ ପାଳନ ହେଉନାହିଁ ବୋଲବମ୍ ଯାତ୍ରା।